माँ ଘରର ସୂତା ଖଣେ ବି ନିଜର ଲାଗି ସୁନା ଜିନିଷ ନୁ କମ୍ ନୁହେ। ସମସ୍ତଙ୍କୁ ସମ୍ବଲପୁରୀ ଜୁହାର। ଆଶା କରୁଛେ ଆପଣ ମାନେ ନିଶ୍ଚେ ଭଲ ଭାବେ ଥିବେ। ଆଜି ହଉଛେ ସୋମବାର ଜ୍ୟେଷ୍ଠ ମାସ, ଆଉ ତାରିଖ ହଉଛେ କେତେ ତାରିଖରେ, ଆଜି ବୋଧେ 30 ତାରିଖ, ହଁ 30 ମେ 2022। ଗତକାଲି ରବିବାର ଥିଲା। ଚୁମ୍କି ମାନେ ମୋର ସାନ ବୋହୁ ମୋ ଲାଗି ଆଣିଥିଲା ସାବିତ୍ରୀ ଭାର, ମାନେ ଜ୍ୟେଷ୍ଠ ମାସର ଭାର ଆଣିଦେଇଥିଲା। ଏଇଟା ସେଥିରେ ଚୁଡ଼ି ପିନ୍ଧି ସାରିଲିନ ଦୁଇ ହାତେ, ବାକି ଜିନିଷ ମାନେ ଅଛେ। କାଲି ରାତିରେ ସେ ଆସିଥିଲା, କାଲି ଯେତେବେଳେ ଇନୁ ଝଡ଼ ହଉଥିଲା, ବହୁତ ଜୋର ପବନ ହେଇକିରି ମାନେ ବର୍ଷା ହେବାର ଠିକ ଆରମ୍ଭ ହଉଥିଲା, ସେତିକି ବେଳେ ସେ ପହଞ୍ଚିଲା ରାତିରେ। ତାର ବହୁତ କାମ ଥିଲା ଦିନ ସାରା, ସେ ପୁରା ଟାଇଟ୍ ସିଡ୍ୟୁଲ୍ରେ ଥିଲା। ରାତିରେ ଯେନ୍ତା ଫ୍ରି ହେଲା ସେ ଆମର ଘରକେ ଆସିଲା, ମୋର ଶାଶୁ ଘରକେ ସାବିତ୍ରୀର ଭାର ନେଇକରି। ମୋତେ ବହୁତ ଖୁସି ଲାଗ୍ଲା। କାଲି ଇନଫ୍ୟାକ୍ଟ ମୁଇଁ ଆଉ ଗୋଟେ ଜାଗାକେ ଯାଇଥିଲି ଦିନବେଳି, ସନ୍ଧ୍ୟାରେ ଯେନ୍ତା ମୁଇଁ ଘରକେ ଫେରିଲି ମୁଇଁ ପଚାରିଲି ଆମର ଘରକେ କିଏ ଆସିଥିଲେ କେ ବୋଇଲି, ତ ସମସ୍ତେ କହିଲେ କି ନାଇଁ ତ କେହି ନାଇଁ ଆସି କହିଲେ। ବୋଲେ ମୋତେ ଟିକେ ଅଡ୍ ଲାଗୁଥିଲା, କେନ୍ତା ଗା ବୋଇଲି, କାଁକିରି ବୋଲେ ମୋର ବିହାକେ ଏଇଟା 22 ବର୍ଷ ପୁରିଗଲାନ, 23 ନମ୍ବର ବର୍ଷ, ଆଉ କେଭେ ଫେଲ୍ ନାଇଁ ମାରି ମୋର ମାଆ ଘରେ। ତ କାଲି ରାତିର 7:30 ହେଲା ବେଲେ ମୋତେ କେନ୍ତା ଗୋଟେ ଲାଗ୍ଲା। କିନ୍ତୁ ମୁଇଁ କାଲି ମାର୍କେଟ ଯେନ୍ ମାନେ ଯେନ୍ ଯାଇଥିଲି ବାହାରକେ, ସେନୁ ମୁଇଁ କିଛିଟା ଜିନିଷ କିଣିକିରି ଆଣିଥିଲି ଭାଲ ମାଆ ଘରେ କିଛି ପ୍ରୋବ୍ଲେମ୍ ହେବା କାଣା ବୋଲିକିରି। ତ ସେନୁ ଯେନ୍ ବାଟେ ମୁଇଁ ଜିନିଷ ଦେଖିଲି ବେଲେ ମୁଇଁ ସେନୁ କିଣିକିରି ଆଣିଥିଲି, ବଟ୍ ଫିର୍ ବି ମନ ଭିତରେ ଗୋଟେ ଥିଲା କି କେନ୍ତା ହେବା, ମାଆ ଘରୁ କିଏ ଆସିବେ କି ନାଇଁ ବୋଲିକିରି। ତ ଯେତେ ରାତି ହଉଥିଲା ମୋତେ ଏତେ ସେନ୍ତା ମାନେ ଗୋଟେ କେନ୍ତା ଲାଗୁଥିଲା। ସଡନ୍ ରାତିର 8 ବଜେକେ ଦିବ୍ୟା ମୋତେ କହିଲା କି ଦିଦି ଚାଲ ଦେଖ ଆମର ଘରକେ କେତେ କୁନୁଆ ଆଇଲେ ନ ବେଲା। ହେଲେ ମୁଇଁ ସେ ମୋର ରୁମ୍ ଭିତରୁ ଥାଇକିରି ମୁଇଁ ଜାଣିଲି କି ଏଇଟା ମୋର ମାଆ ଘରୁ ହିଁ ଆସିଛନ୍ ବୋଲିକରି, ଆଉ ମୁଇଁ ପୁରା ଖିତ୍କିତେ କରି ବହୁତ ଖୁସି ଥିଲି। ମୁଇଁ ଆସିକିରି କବାଟଟା ଖୁଲ୍ଲି, କବାଟ ଖୁଲ୍ଲା ବେଲ୍କେ ବୁଲୁ ଦୁଇଟା ବେଗ୍ ନୁ ସାମାନ ଧରିକିରି ଆସିଥାଏ। ତାର ପଛାଡ଼େ ଥିଲା ବିଲାସିନୀ, ସେ ବି ଗୋଟେ ବେଗ୍ ଧରିଥାଏ, ଆଉ ତାର ପଛାଡ଼େ ଥିଲା ଚୁମ୍କି, ସେ ବି ବେଗ୍ ଧରିଥିଲା। ଆଉ କାଣା କାଣା ମୋର ସାବିତ୍ରୀରେ ଜିନିଷ ଆଣିଛନ୍ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ମାଆ ଘରର ସୂତା ଖଣେ ବି ନିଜର ଲାଗି ସୁନା ଜିନିଷ ନୁ କମ୍ ନୁହେଁ, ମୋ ଲାଗି ତ ହେଟାଏ, ଆପଣମାନଙ୍କୁ ବି ହେନ୍ତା ନିଶ୍ଚେ ଲାଗୁଥିବା। ମାଆ ଘରୁ ଯେନ୍ ବି ଜିନିଷ୍ଟେ ଆସୁ ସେଟା ନିଜର ଲାଗି ବହୁତ ବଡ଼ ଜିନିଷ୍ ଲାଗ୍ସି। ଆଉ କାଣା କହିମି, ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ସୋ ଦ୍ୟାଟ୍ ମୋର ଯେତେ ବି ଭିଡ଼ିଓଜ୍ ମୁଇଁ ଅପଲୋଡ଼୍ କରମି ଆପଣମାନଙ୍କ ନେଇକି ନୋଟିଫିକେସନ୍ ଯିବା। ହଁ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଚାଲୁନ୍ ଦେଖାମି ଚୁମ୍କି ମୋର ଲାଗି ସାବିତ୍ରୀରେ କାଣା କାଣା ଆଣିଛେ, କହିତ ସାଲି ନଇଟା ସେ ଚୁଡ଼ି ଏ ଦୁଇ ହାତର ଦେଖେଇ ଦଉଛେ ଗୋଟେ ମିନିଟ୍। ଏଟା ବି ଏ ଦୁଇ ହାତ ମୁଇଁ ପିନ୍ଧି ସାରିଛେ, ଆଉ କାଁ କାଁ ସାମାନ ଆଣିଛେ ଯେ ଚାଲୁନ୍ ଦେଖାମି। ଭିଡ଼ିଓ କେ ଏଣ୍ଡ ତକ୍ ନିଶ୍ଚେ ଦେଖିବେ, ଚାଲୁନ୍ ଦେଖାମି ମୋର ସାବିତ୍ରୀର ଭାର। ତାକେ ଫୁଟି ବସନ୍ ନା
ତନା ଟିପିକିରି ଆଣିଛି ରେ ଏଥର ମୋର ମାଇଟା ତମ ଲାଗି ଟିପିଛି ଆପଣ ଲାଗି ସତେ କେ ଆଇଟା ସେ ସିଟି ବାଡ଼ବ ବୋଲି ରେ ଦେଖ ପକଡି କିଡି ଆମ ଦେଇଛି ସେ ତନା ନୁ ବଡ଼ବା ଲାଗି ଇଟା ହଁ ଇଟା ଲିଟିଲ ଲିକି ପଠାକୁ ବୋଲି ଆଦେ ଦୁବ ବନି କରି ଦେଇ ଦେଇଛି କୋନ ବକ ଆରେ ବା ମୋର ମାଉସୀ ଏଟା ଖୁଣ୍ଟି କରି ଦେଇ ଦେଇଛି ଦୁବ ବ୍ରେ ଦୋଟା ବି ଖୁଣ୍ଟି କରି ଦେଇଛି ମୋରଟା ଖୁଣ୍ଟି କରି ଅନ୍ତା କରି କରି ତମଟା ଲଗାତି ମୋଟା ଆରେ ବା ଏଟା ଚୁମକି ଆନିଛେ ମୋର ସାବିତ୍ରୀ ବ୍ରତର ଭାର ଆ ଶାଢ଼ୀ ହେପନା ଆଉ ଏଟା ଶାଢ଼ୀ ଶାଢ଼ୀ ଭଲ ନା ପ ବୋଲି ମୁଁ ତମଲେ ଫେନ୍ସି ଶାଢ଼ୀ ଆନିଛି ୟେଲୋ କଲର ଦେଖା ତେ ରୂପରେ ଦେଖା ଆରେ ତ ତମକୁ ପସନ୍ଦ ନା ଲାବା ଫିରେଇ ଦେ चल हे लाइट क्या ये लाइट क्या नहीं आदे ये लाइट लाइन ना ना अमर घरे लाइन ना ना पावर कट ही ऐसे जे हम इन्वर्टर नहीं था देखो बढ़िया दिस चिरे सुपर सुपर बढ़िया दिस चे हाँ ना मैं तो रोशिद दे दी थी मैं शंकर दुकान है शंकर क्लब हाँ लाइन ना ला चुमकी आनी दी तार संगे आसीचे बिलासनी तार असिस्टेंट तोर के असिस्टेंट अच्छा लो चुमकी बिलासनी हतार का बहुत असिस्टेंट तुम्हारे दादा मोले बहुत असिस्टेंट रखी दी बाहर झड़ हो राति इटा आसी छे ही यानी यानी कौन दी बोलो दी कौन यहाँ इन्दी का सूता कराओ ठीक कर दियो और मैं सूता ही ले भी दी आज मैं जनरल सामान मैं दे रखी था मैं हमारे चूड़ी मैचिंग इटा डोबा था मैं किन्हों रखने का क्लब नहीं किन्हों रख लो आया नहीं तुम्हारे बर्तो आदि चूड़ी ଏତିଟା ପିନ୍ଧିଦେବ ଏବେ ଏଇଟା ତ ହେଇଛେ ତ ମ୍ୟାଚିଂ ବୋ ଲାଖ ହେଲା ଉଷା ନେଇ ଲାଗିବି ଏନ୍ତା କିଣିଛେ ଖାଲି ଉଷା ନେଇ ଲାଗି ସମ୍ବଲପୁରୀ ଶାଢ଼ୀ କିଣିଛେ ଏଇଟା ମୋର ଗଲା ବର୍ଷଟେ ସମ୍ବଲପୁରୀ ପିନ୍ଧିଛେ ଆ ଏଇଟା ଭେଲଭେଟ୍ ର ଆଣିଛେ ଚୁମକି ଦେଇଥିଲା ଯେ ଏଇଟା ହଳଦିଆଟା ଆଣିଦେମି ହଳଦିଆ ନାଇଁ ବୋ ଏଇ ତାର ସଙ୍ଗେ ଏଇଟା ମ୍ୟାଚିଂ ହେବା ଯେ ପିନ୍ଧିବ ସେ ହଳଦିଆଟା ଆଦେ ହଁ ଯେ ଏଇଟା ତ ହେଇଛେ ନାଇଁ ଏଇ ତ ଏଇ ତାର ହଳଦିଆ କାଲ ପଠେଇ ଦେମି ବୁଲୁ ହାତେ ବୋଲିଛେ ଜଲଦି ଆଇ ଯିବା ନାଇଁ ହଳଦିଆ ସାଙ୍ଗେ ହଳଦିଆ ଲାଲ ମ୍ୟାଚିଂ କରି ଗଲି ପିନ୍ଧିବ ଏଇ ପର୍ପଲ ଆଉ ଏଇଟା ଆଣି ଯାଇଥିଲି ଆଚ୍ଛା ଏଇଟା ଲାଲଟା ତୁମେ ରଖ ଆଉ ମୁଁ ଲାଲଟା ରଖି ଦିଅ ଆଉ ପର୍ପଲଟା ନେଇ ଯା ନାଇଁ ପର୍ପଲଟା ବି ରଖ ମୁଁ କାଲି ତୁମ ଲାଗି ହଳଦିଆଟା ପଠେଇ ଦେମି ଏଇଟା ସାଙ୍ଗେ ପିନ୍ଧିବ କାଲି ଯେତେବେଳେ ପହିଲା ଆମେ ସୁଟିଂ କଲୁ ଲାଇନ୍ ପଳେଇ ଥିଲା ଆମେ ଇନଭର୍ଟର ନୁ ସୁଟିଂ କରିଥିଲୁ ଏଇଟା ପସରା ଏତକିଟେ ଗଦାଲାନ ଏତକିଟେ ଫଲମୂଲ ଏଇଟା କାଇଁ ଥିରୁ ଉପାସ ଏତକିରେ ଫଲମୂଲ ଯଦି ମୁଁ ଖାଏମି ବୋଲେ କେନ୍ ଥିରୁ ଉପାସ ହେଲା ଏଇଟା ଏନ୍ତା ହେବ କେନ୍ତା ହେମି କେନ୍ତା ହେମି ଇହାଦେ ତ ହେନ୍ତା ଅଛେ ବୋ ଆଉ ହେବ ନା ଆରେ ବହୁତ ଜାଣିଛୁ ଆମେ ତ ଏଇଟା ହେଲା ମୋର ସାବିତ୍ରୀ ବ୍ରତର ଭାର ଚୁମକି ଆନିଛେ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ ରହିଲି ଆଦେ ଚୁମକି ହରବରାଲାନ ଚୁମକି ହରବରାଲାନ ତାକେ ଛାଡ଼ି ଯିମି ତଲକେ ରଖିଲି ତ ଫ୍ରେଣ୍ଡସ୍ ଏଇଟା ଥିଲା ମୋର ସାବିତ୍ରୀର ଭାର ହୋପ୍ ଆପଣଙ୍କୁ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବା ଫେର୍ କାଲି ମୁଇଁ ଅପଲୋଡ଼ କରିମି ଆମର ସାବିତ୍ରୀ ପୂଜା କେନ୍ତା କରି କଲୁ ଯେ ଏଥର ରାନୀ ଦିଦିର ସାଙ୍ଗେ ଆମେ ସାବିତ୍ରୀ ବ୍ରତଟା କର୍ମୁ ମାନେ ସାବିତ୍ରୀ ପୂଜା ଜ୍ୟେଷ୍ଠ ମାସଟା ରାନୀ ଦିଦି ମାନେ ଆମର ତଳେ ଯେନ୍ ରହସନ୍ ସେ ଦିଦିର ସାଙ୍ଗେ ଆମେ ସାବିତ୍ରୀ ବ୍ରତ କର୍ମୁ
तो से वीडियो के भी निश्चय देखिबे। आउ तार नेक्स्ट डे रे मोर ससुरंकर बर्थडे अछि 1st of June, सेतेबेले भी गुटे वीडियो अपलोड करमी मोर संगे एंता चैनल रे जुड़ी हिकरी थाउन रहली। नेक्स्ट टाइम विथ अ डिफरेंट सेट ऑफ एक्सपीरियंस मी निश्चय आसमी। टिल देन टेक केयर, बाय बाय।